ବାନ୍ଧନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଶପଥ ଗ୍ରହଣ କରୁଅଛୁ କି ଆମ ବିଦ୍ୟାଳୟ ସମସ୍ତଙ୍କ ପାଇଁ ଏକ ବିପଦମୁକ୍ତ ସୁରକ୍ଷିତ ଏବଂ ଆନନ୍ଦଦାୟକ ସ୍ଥାନ ଅଟେ। ଆମେ ଶପଥ ଗ୍ରହଣ କରୁଛୁ କି ବିଦ୍ୟାଳୟର ମୁଖ୍ୟଙ୍କୁ ସମସ୍ତ ସହଯୋଗ କରିବୁ ଯେ କି ପାଠପଢ଼ା ଶେଷରେ ବିଦ୍ୟାଳୟ ହତା ଭିତରେ କିମ୍ବା ବାହାରେ କେହି ଛାତ୍ରଛାତ୍ରୀ ଯେପରି ବନ୍ଦ ହୋଇ ନ ରହନ୍ତି ତାର ତଦାରଖ କରି ବିଦ୍ୟାଳୟ ପରିସର ପରିତ୍ୟାଗ କରିବେ। ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅନ୍ୟାନ୍ୟ କର୍ମଚାରୀ ବିଦ୍ୟାଳୟ ପରିସର ମଧ୍ୟରେ ଆବଶ୍ୟକ କାର୍ଯ୍ୟ ସକାଶେ କେବଳ ତାଙ୍କର ଅନୁମତି କ୍ରମେ ରହିପାରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ତତଃ ସପ୍ତାହକୁ ଥରେ ନିୟମିତ ଭାବେ ପରସ୍ପର ଭାବର ଆଦାନ ପ୍ରଦାନ କରିବେ। ପ୍ରାଥମିକ ସ୍ତରରେ ପଢୁଥିବା ପିଲାମାନଙ୍କ ଆବଶ୍ୟକତା ଓ ମାନସିକ ବିକାଶ ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦାୟିତ୍ୱବାନ ହେବେ। ବିଦ୍ୟାଳୟରେ ଆଶାଲୀନ ବ୍ୟବହାର ରହିତ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯିବ। ବିଦ୍ୟାଳୟରେ ଅଗ୍ନି ପ୍ରଶମନ ନିମନ୍ତେ ନିୟମିତ ଅଭ୍ୟାସ ହେବା ଆବଶ୍ୟକ। ବିଦ୍ୟାଳୟରେ ଏକ ପରାମର୍ଶ ପ୍ରସ୍ତାବ ବାକ୍ସ ରହିବ ଏବଂ ସେଥିରୁ ପିଲାମାନଙ୍କ ଦ୍ୱାରା ଦିଆଯାଇଥିବା ମତାମତ ପରାମର୍ଶ ପ୍ରସ୍ତାବ ଗୁଡ଼ିକୁ ନିୟମିତ ଭାବେ ତର୍ଜମା କରାଯିବ।